ସକାଳୁ ସକାଳୁ ହଜବେଣ୍ଡ ଆସି କହୁଛନ୍ତି, ଦେଖେ କ'ଣ ଆଣିଛି। ଦେଖିଲାରୁ ଦିଟା କଙ୍କଡ଼ା ଧରିକି ଠିଆ ହେଇଛନ୍ତି ଆଉ କହୁଛନ୍ତି, ଜଲ୍ଦି ରୋଷେଇ କରିକି ଦେ, ମୁଁ ଖାଇକି ଅଫିସ ଯିବି। ମୁଁ କହିଲି, ଏତେ ସକାଳୁ ମୁଁ ତମକୁ କଙ୍କଡ଼ା ରୋଷେଇ କରିକି ଦେବି? ତାପରେ ମୁଁ ମୋର ସବୁ କାମ ସାରିକି ଚାଲିଲି ରୋଷେଇ ଘରକୁ ରୋଷେଇ ପାଇଁ। ପ୍ରଥମେ କଙ୍କଡ଼ାକୁ ଭଲସେ ଧୋଇ, ଲୁଣ ହଳଦୀ ଗୋଳେଇ ଗୋଟେ ସାଇଡରେ ରଖିଦେଇକି, କଡ଼େଇ ଗରମ କରି ସୋରିଷ ତେଲ ନେଇକି ଆଳୁକୁ ପ୍ରଥମେ ଫ୍ରାଏ କରିଦେଲି। ଏବେ ସେଇ ତେଲରେ ଗୋଟା ମସଲା ଆଉ ପିଆଜକୁ ଅଳ୍ପ ଭାଜି ପିଆଜର ଆଉ ଲଙ୍କାର ପେଷ୍ଟ ସେଥିରେ ମୁଁ ପକେଇଲି। ତାପରେ ଦରକାର ଅନୁଯାୟୀ ଲୁଣ, ହଳଦୀ ଆଉ ଧନିଆ ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଭାଜି, ପିଆଜ ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକେଇକି 4ରୁ 5 ମିନିଟ୍ କଷିଲା ପରେ ସେଥିରେ ପକେଇଲି କଞ୍ଚା ଲଙ୍କା ଆଉ ଟମାଟୋ। 2ରୁ 3 ମିନିଟ୍ ଛାଡ଼ିଦେଲି ଟମାଟୋ ଟିକେ ସିଝିବା ପାଇଁ। ଆଉ କଙ୍କଡ଼ାକୁ ମସଲା ସହିତ ଭଲସେ ମିକ୍ସ କଲା ପରେ ଦରକାର ଅନୁଯାୟୀ ପାଣି ଦେଇକି ତାକୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେଲି। କଙ୍କଡ଼ାଟା ହେଇଗଲା ପରେ ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ପକେଇକି ପୁଣି 10 ମିନିଟ୍ ସେମିତି ଛାଡ଼ିଦେଲି ଗ୍ୟାସକୁ ଅଫ୍ କରିକି। ତାପରେ ଦେଖନ୍ତୁ, ଏଠି କଙ୍କଡ଼ା ତରକାରୀ ପୁରା ବଢିଆ ସେ ହେଇଯାଇଛି। ଡେଲିସିୟସ୍ କଙ୍କଡ଼ା ଝୋଳ ସହିତ ଭାତକୁ ନେଇକି ହଜବେଣ୍ଡଙ୍କ ଆଗରେ ପରସି ଦେଲା ପରେ ତାଙ୍କର ରିଆକ୍ସନଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ